ଉପକ୍ରମ। ଦେହର ସୁସ୍ଥ ବା ନିରୋଗ ଅବସ୍ଥାକୁ ସ୍ୱାସ୍ଥ୍ୟ କୁହାଯାଏ। ସ୍ୱାସ୍ଥ୍ୟ ଧନ ପରି ଏକ ସମ୍ପଦ ଅଟେ। ସମ୍ପଦ ବିନା ମଣିଷ ଯେପରି ଦୁଃଖ ପାଏ, ସମ୍ପତ୍ତି ଥାଇ ସ୍ୱାସ୍ଥ୍ୟ ଯଦି ଭଲ ନ ଥାଏ, ତେବେ ସେ ମଧ୍ୟ ଦୁଃଖ ପାଇଥାଏ। ପ୍ରତ୍ୟେକ ଲୋକ ଉତ୍ତମ ସ୍ୱାସ୍ଥ୍ୟ ଦରକାର କରନ୍ତି। କାରଣ ସ୍ୱାସ୍ଥ୍ୟ ନ ଥିଲେ ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ। ଆମେ ଆମ କର୍ତ୍ତବ୍ୟରେ ଅବହେଳା କରିବା। ସ୍ୱାସ୍ଥ୍ୟ ଠିକ୍ ଥିଲେ ଆମେ ଯେକୌଣସି କାର୍ଯ୍ୟ ସହଜରେ କରିପାରିବା। ଏହାଦ୍ୱାରା ସର୍ବଦା ଆନନ୍ଦ ଓ କାମ କରିବାକୁ ମନରେ ଉତ୍ସାହ ଜନ୍ମିଥାଏ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ମଣିଷର ସର୍ବଶ୍ରେଷ୍ଠ ସମ୍ପଦ ଅଟେ। ଦୁନିଆରେ ଥିବା ସମସ୍ତ ସମ୍ପତ୍ତିଠାରୁ ସ୍ୱାସ୍ଥ୍ୟ ରୂପକ ସମ୍ପତ୍ତି ସର୍ବଶ୍ରେଷ୍ଠ। କାରଣ ସକଳ ସମ୍ପତ୍ତି ଥାଇ ମଧ୍ୟ ଯଦି ସ୍ୱାସ୍ଥ୍ୟ ରୂପକ ସମ୍ପତ୍ତି ନ ଥାଏ, ଜୀବନଟି ଦୁଃଖରେ କଟିଯାଏ। ମଣିଷ ଚିର ଅଶାନ୍ତି ଭୋଗ କରେ। ଗରିବ ଲୋକଟିର ସମ୍ପତ୍ତି ନଥାଇ ସୁଦ୍ଧା ସେ ଯଦି ତା'ର ସ୍ୱାସ୍ଥ୍ୟର ଯତ୍ନ ନେଇପାରିବ, ତେବେ ତା'ର ଜୀବନ ଆନନ୍ଦରେ କଟିଯିବ। ଧନ କେବେହେଲେ ରୋଗମୁକ୍ତ କରିପାରିବ ନାହିଁ। ମନ ଓ ଦେହ ଭଲ ଥିଲେ ମଣିଷ ପରିଶ୍ରମ କରି ଟଙ୍କା ରୋଜଗାର କରିପାରିଥାଏ, ଆନନ୍ଦରେ ସମୟ କଟାଇଥାଏ। କିନ୍ତୁ ସମ୍ପଦ ଥାଇ ମଧ୍ୟ ଯଦି ରୋଗ ଥାଏ, ସେ କୌଣସି କାର୍ଯ୍ୟ କରିପାରିବ ନାହିଁ, ବରଂ ରୋଗରେ ବହୁତ ଟଙ୍କା ଖର୍ଚ୍ଚ ହେବ। ଏଥିରେ ଧନୀ ଲୋକ ମଧ୍ୟ ସର୍ବସ୍ୱାନ୍ତ ହୋଇଯିବ। ଏଣୁ ସେଥିରୁ ଜଣାଗଲା ଯେ ସ୍ୱାସ୍ଥ୍ୟ ଆମକୁ ଆନନ୍ଦ ଦେଇଥାଏ। ଏଣୁ ସ୍ୱାସ୍ଥ୍ୟ ରୂପକ ସମ୍ପଦ ପାଇବା ପାଇଁ ସମସ୍ତଙ୍କର କାମ୍ୟ। ଉତ୍ତମ ସ୍ୱାସ୍ଥ୍ୟ କିପରି ରହେ? ଉତ୍ତମ ସ୍ୱାସ୍ଥ୍ୟ କେତେଗୁଡ଼ିଏ ବିଷୟ ଉପରେ ନିର୍ଭର କରିଥାଏ, ଯଥା ନିୟମିତ ବ୍ୟାୟାମ, ପରିଶ୍ରମ, ଉତ୍ତମ ଖାଦ୍ୟ, ବିଶ୍ରାମ, ନିର୍ମଳ ବାୟୁ, ଆଲୋକ, ପରିଷ୍କାର ପରିଚ୍ଛନ୍ନତା ଏବଂ ସୁଷମ ଖାଦ୍ୟ ଖାଇବା ଉଚିତ। ନିଶା ଦ୍ରବ୍ୟକୁ ତ୍ୟାଗ କରିବା ଆବଶ୍ୟକ। ବ୍ୟାୟାମ ଦ୍ୱାରା ଆମ ଶରୀରରେ ରକ୍ତ ସଞ୍ଚାଳନ ହୁଏ। ପ୍ରତିଦିନ ଆମର କାମ ଠିକ୍ ସମୟରେ କରିବା ଉଚିତ। ଆମ୍ଭମାନଙ୍କର ସବୁବେଳେ ପରିଷ୍କାର ପରିଚ୍ଛନ୍ନତା ରଖିବା ଉଚିତ। ଆମ ଘରକୁ ପ୍ରଚୁର ଆଲୋକ ଓ ନିର୍ମଳ ବାୟୁ ଆସିବା ପାଇଁ ବଡ଼ ବଡ଼ କବାଟ ଓ ଝରକା ରହିବା ଉଚିତ। ଶେଷ କଥା, ସ୍ୱାସ୍ଥ୍ୟ ଆମର ଦେହର ପ୍ରହରୀ। ଏଣୁ ପ୍ରହରୀ ବିନା ଯେପରି ଦେଶକୁ ଶତ୍ରୁ ଆକ୍ରମଣ କରେ, ସେହିପରି ସ୍ୱାସ୍ଥ୍ୟ ରୂପକ ପ୍ରହରୀ ବିନା ରୋଗ ରୂପକ ଶତ୍ରୁ ଆକ୍ରମଣ କରିବ। ଏଣୁ ପ୍ରତ୍ୟେକ ବ୍ୟକ୍ତି ସ୍ୱାସ୍ଥ୍ୟର ଉପଯୁକ୍ତ ଯତ୍ନ ନେବା ଉଚିତ। କେବଳ ସେତିକି ନୁହେଁ, ଅନ୍ୟମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ପ୍ରତି ଧ୍ୟାନ ମଧ୍ୟ ଦେବା ବିଧେୟ।